ଦେଖନ୍ତୁ, ମୁଁ ଚିକେନକୁ ଧୋଇକି ରଖିଦେଇଛି। କଢ଼େଇ ବସେଇକି ତେଲ ପକାଇଦେବା ଆଉ ଡାଲଚିନି, ତେଜପତ୍ର ପକାଇକି ତା ଦେହରେ ପିଆଜ ପକାଇଦେବା। ପିଆଜକୁ ଆମେ ଭାଜିବା। ପିଆଜ ଟିକେ ଯେମିତି ଲାଲ ହେଇଯିବ, ମାନେ ଟିକେ ଲାଲ ହେଇ ଆସିଲାଣି, ଆଉ ଟିକେ ଲାଲ ହେଇଗଲେ ଆମେ ମସଲା ପକାଇବା। ଦେଖନ୍ତୁ, ହେଇଗଲାଣି, ଲାଲ ହେଇଗଲାଣି। ଏଥର ଆମେ ମସଲା ପକାଇଦେବା। ଅଦା, ରସୁଣ, ପିଆଜ ମସଲା ଯେଉଁ, ତାକୁ ପକାଇବା। ତାପରେ ତା ଦେହରେ ଆମେ ହଳଦୀ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା ଆଉ ଧନିଆ ଗୁଣ୍ଡ ପକାଇ ଦେଇକି ତାକୁ ଆମେ ଘାଣ୍ଟିଦେବା, ଭଲ ଭାବରେ ଘାଣ୍ଟିଦେବା। ମସଲାଟାକୁ ଭଲକି କଷିଦେବା। ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଘାଣ୍ଟିଦେବା। ତା ଦେହରେ କାଟିକି ରଖିଥିବା ଟମାଟର ବି ତା ଦେହରେ ଆମେ ପକାଇଦେବା। ଟମାଟରକୁ ବି ଘାଣ୍ଟିଦେବା। ତା ଟମାଟରରେ ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ରଖିବା। ଆଉ ଏବେ ଆମେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇ ପୁଣି ଘାଣ୍ଟିଦେବା। ଆଉ ଏ ଟମାଟର ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିବ, ଆଉ ଆଉ ଟିକେ ସିଝିଯିବ। ଟମାଟର କଞ୍ଚା ଟିକେ ଟିକେ ଅଛି, ଦେଖାହେଉଛି। ଦେଖନ୍ତୁ, ଟମାଟର ବି ସିଝି ଯାଇଛି ପୁରା। ଦେଖନ୍ତୁ, ଚିକେନ୍ ଧୋଇକି ଥିବା ଚିକେନ୍କୁ ତାକୁ ଆମେ ପକାଇଦେବା। ଚିକେନ୍ ପକାଇ ଦେଇକି ତାକୁ ଘାଣ୍ଟି ଦେବା, ଭଲ ଭାବରେ ଘାଣ୍ଟି ଦେଇକି ଟିକେ ଆମେ ତାକୁ ଘୋଡ଼େଇ ଦେବା ଚିକେନ୍କୁ। ଚିକେନ୍ରୁ ପାଣି ବାହାରିବ। ଘୋଡ଼ା କାଢ଼ିକି ଦେଖିବ, ନହେଲେ ଲାଗିଯିବ ଚିକେନ୍ଟା। ଆଉ ଦେଖନ୍ତୁ, ଚିକେନ୍ରୁ ପାଣି ବି ବାହାରୁଛି, ବାହାରି ଆସିଲାଣି ପାଣି ଧୀରେ ଧୀରେ। ପୁଣି ତାକୁ ଟିକେ ଚିକେନ୍କୁ ଢାଙ୍କିଦେବା। ଆଡ଼େ ଦେଖନ୍ତୁ କେମିତି ବାପ ପୁଅ ମସ୍ତି କରୁଛନ୍ତି ତାଙ୍କର। ଆଉ କ'ଣ କରିବେ, ସେ ବାପ ପୁଅ ଦୁଇ ଜଣ ମସ୍ତି କରୁଛନ୍ତି। ଆମ ଚିକେନ୍ ଦେଖିବା କ'ଣ ହେଲା କ'ଣ ନାହିଁ। ଏ ଦେଖନ୍ତୁ, ପାଣି ସବୁ ପୁରା ବାହାରି ଯାଇଛି। ଚିକେନ୍ ବାହାରି ବାହାରି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି ମସ୍ତ କଲର୍ ଆସିଛି, ପୁରା ରେଡ଼୍ କଲର୍, ବଢ଼ିଆ ମସ୍ତ କଲର୍ ଆସିଛି। ଆଉ ଚିକେନ୍ ବି ଆଉ ପାଣି ବି ବାହାରିଗଲାଣି। ଆଉ ଚିକେନ୍ ବନଉଛି କିଏ? ଆମ ସେଠି ସାର୍ ବନଉଛନ୍ତି ଚିକେନ୍ ଆମର। ହଁ, ଏନାକେ ତାଙ୍କ କଷା, ଏନାକେ କଷା କାଢ଼ିଲେ, କଷା ଖାଇବେ ବୋଲିକି କଷା କାଢ଼ି ଦେଇକି ତାକୁ ପାଣି ଦେଇଦେଲେ। ମୁଁ ଟିକେ ଚକୁଳି ପିଠା ସାଙ୍ଗରେ ଖାଇବି ଯେହେତୁ, ସେଥିପାଇଁ ମୁଁ ଟିକେ ପାଣି ଦେଖିକି ଦେବି, ଦେଉଛି। ଏଇ ମୋର ଚିକେନ୍ ଫୁଟିଗଲାଣି, ତରକାରୀ ଫୁଟିଗଲାଣି। ଆଉ ଧନିଆ ପତ୍ର ଆମେ ପକାଇଦେବା। ଧନିଆ ପତ୍ର ପକାଇ ଦେଇକି ତାପରେ ଆମେ ସିଆଡ଼େ ପିଠା ନାଗି ଫେର ରେଡ଼ି କରିବା। ତାୱା ବସେଇବା ପିଠା, ଚକୁଳି ପିଠା ବନେଇବା ପାଇଁ। ଏ ଚକୁଳି ପିଠା ଆମର, ଦେଖନ୍ତୁ, ଚକୁଳି ପିଠା। ଆଉ ଚକୁଳି ପିଠାକୁ ତେଲ ବୁଲେଇ ଦେବା, ତାପରେ ନଉଟେଇ ଦେବା। ଚକୁଳି ପିଠାକୁ ନଉଟେଇ ଦେଲେ, ଦେଖନ୍ତୁ, ଚକୁଳି ପିଠା ଆମର ରେଡ଼ି ବି ହେଇଗଲାଣି। ଚକୁଳି ପିଠା ରେଡ଼ି ହେଇଗଲାଣି ଆଉ ଚକୁଳି ସାଙ୍ଗକୁ ଚିକେନ୍। ହଁ, ଆଉ କମେଣ୍ଟ କରିକି କହିବେ କିଏ ଖାଇଛନ୍ତି, ଏଟା ଟେଷ୍ଟଟା କେମିତି, କମେଣ୍ଟ କରିକି କହିବେ ନିଶ୍ଚିନ୍ତ।